ଶ୍ରୀମଦ୍ ଭାଗବତ ପୁରାଣ ଏବଂ ଆମର ଶାସ୍ତ୍ର ଅନୁସାରେ ଜୀବହତ୍ୟା ଏବଂ ମାଂସ ଭକ୍ଷଣ ବିଷୟରେ ବହୁତ ଗଭୀର କଥା କୁହାଯାଇଛି। ବିବାହ ଭୋଜିରେ ଛେଳି ମାଂସ ଖାଇଲେ କେଉଁ ପାପ ଲାଗେ ସେ ବିଷୟରେ ଭାଗବତର ଦୃଷ୍ଟିକୋଣକୁ ନେଇ ଏଠାରେ ଏକ ଆଲୋଚନା ପ୍ରସ୍ତୁତ କରାଯାଇଛି। ବିବାହ ଉତ୍ସବରେ ମାଂସାହାର ଓ ଭାଗବତର ଶିକ୍ଷା ଉପକ୍ରମ। ଭାରତୀୟ ସଂସ୍କୃତିରେ ବିବାହ ଏକ ପବିତ୍ର ବନ୍ଧନ। ଏହା କେବଳ ଦୁଇଟି ଶରୀରର ମିଳନ ନୁହେଁ, ବରଂ ଦୁଇଟି ଆତ୍ମାର ମିଳନ। ଶାସ୍ତ୍ର ଅନୁସାରେ ଯେକୌଣସି ଶୁଭ କାର୍ଯ୍ୟରେ ଅହିଂସା ଏବଂ ସାତ୍ୱିକତା ରହିବା ଅନିବାର୍ଯ୍ୟ। କିନ୍ତୁ ଆଧୁନିକ ସମୟରେ ବିବାହ ଭୋଜିରେ ମାଂସାହାର ଏକ ସାଧାରଣ କଥା ହୋଇଗଲାଣି। ଶ୍ରୀମଦ୍ ଭାଗବତ ଅନୁସାରେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। 1. ଜୀବ ହତ୍ୟା ଓ କର୍ମଫଳ ସିଦ୍ଧାନ୍ତ। ଭାଗବତର ଏକ ମୁଖ୍ୟ ଶିକ୍ଷା ହେଉଛି ଜୀବେ ଦୟା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକ ଜୀବ ମଧ୍ୟରେ ମୁଁ ବାସ କରେ। ଯେତେବେଳେ ଜଣେ ବ୍ୟକ୍ତି ନିଜର ଜୀବର ସ୍ୱାଦ ପାଇଁ କୌଣସି ନିରୀହ ଜୀବର ହତ୍ୟା କରେ, ସେତେବେଳେ ସେ ପ୍ରକୃତିର ନିୟମକୁ ଉଲ୍ଲଂଘନ କରେ। ଭାଗବତ ଅନୁସାରେ ମାଂସ ଶବ୍ଦର ଅର୍ଥ ହେଉଛି ମାମ୍ ସହ ଭକ୍ଷୟିତା ଅମୂତ୍ର ୟସ୍ୟ ମାଂସମିହାତ୍ମ୍ୟହମ୍, ଅର୍ଥାତ୍ ଆଜି ମୁଁ ଯାହାର ମାଂସ ଖାଉଛି ପର ଜନ୍ମରେ ସେ ମୋର ମାଂସ ଖାଇବ। ଏହି କର୍ମଫଳ ଚକ୍ରରୁ କେହି ରକ୍ଷା ପାଇପାରିବେ ନାହିଁ। 2. ବିବାହ ପରି ପବିତ୍ର କାର୍ଯ୍ୟରେ ହିଂସାର ପାପ। ବିବାହ ଏକ ନୂଆ ଜୀବନର ଆରମ୍ଭ। ଏହି ଶୁଭ ଅବସରରେ ଯଦି ହଜାର ହଜାର ନିରୀହ ଜୀବଙ୍କର ରକ୍ତ ବୁହେ, ତେବେ ସେହି ରକ୍ତର ଅଭିଶାପ ନବଦମ୍ପତିଙ୍କ ଜୀବନ ଉପରେ ପଡ଼ିଥାଏ। ଭାଗବତ କହେ ଯେ ଯେଉଁ ଖାଦ୍ୟରେ ହିଂସା ମିଶିଥାଏ ତାହା କେବେ ବି ଆଶୀର୍ବାଦ ହୋଇପାରେ ନାହିଁ। ଛେଳିଟିଏ ମରିବା ସମୟରେ ଯେଉଁ କଷ୍ଟ ପାଏ ଏବଂ ଯେଉଁ କ୍ରୋଧର ସହିତ ପ୍ରାଣ ତ୍ୟାଗ କରେ, ତାହାର ନକାରାତ୍ମକ ଶକ୍ତି ସେହି ମାଂସ ମଧ୍ୟରେ ରହିଯାଏ। ତାହାକୁ ଖାଇବା ଦ୍ୱାରା ମଣିଷର ବୁଦ୍ଧି ନଷ୍ଟ ହୁଏ ଏବଂ ପରିବାରରେ କଳି ଝଗଡ଼ା ବୃଦ୍ଧି ପାଏ। 3. ପାପର ଭାଗିଦାର କିଏ? ଭାଗବତ ଏବଂ ମନୁସ୍ମୃତି ଅନୁସାରେ ଗୋଟିଏ ଜୀବ ହତ୍ୟାରେ 8 ପ୍ରକାର ଲୋକ ପାପର ଭାଗିଦାର ହୁଅନ୍ତି। ଯିଏ ହତ୍ୟା ପାଇଁ ଆଦେଶ ଦିଏ, ଯିଏ ମାଂସ କାଟେ, ଯିଏ ପଶୁକୁ ମାରେ, ଯିଏ ମାଂସ କିଣେ ଓ ବିକେ, ଯିଏ ମାଂସ ରୋଷେଇ କରେ ଏବଂ ଯିଏ ସେହି ମାଂସକୁ ଖାଏ। ତେଣୁ ବିବାହ ଭୋଜିରେ ଖାଉଥିବା ଅତିଥିମାନେ ମଧ୍ୟ ସମାନ ଭାବେ ପାପର ଅଂଶୀଦାର ହୋଇଥାନ୍ତି। 4. ନାରଦ ଓ ପ୍ରାଚୀନ ବରିଙ୍କ କଥା। ଭାଗବତର 4ର୍ଥ ସ୍କନ୍ଧରେ ଏକ ପ୍ରସଙ୍ଗ ଅଛି ଯେଉଁଠାରେ ଦେବର୍ଷି ନାରଦ ରାଜା ପ୍ରାଚୀନ ବରିଙ୍କୁ ଜ୍ଞାନ ଦେଉଛନ୍ତି। ରାଜା ଅନେକ ଯଜ୍ଞରେ ପଶୁ ବଳି ଦେଇଥିଲେ। ନାରଦ ତାଙ୍କୁ ଆକାଶରେ ଦେଖାଇଲେ ଯେ ସେ ମାରିଥିବା ହଜାର ହଜାର ପଶୁ କ୍ରୋଧିତ ହୋଇ ତାଙ୍କୁ ଅପେକ୍ଷା କରିଛନ୍ତି। ଯେତେବେଳେ ରାଜା ମୃତ୍ୟୁ ପରେ ପରଲୋକକୁ ଯିବେ, ସେହି ପଶୁମାନେ ତାଙ୍କୁ ସେହିଭଳି କଷ୍ଟ ଦେଇ ହତ୍ୟା କରିବେ। ଏହି କଥାଟି ଶୁଭ କାର୍ଯ୍ୟରେ ମାଂସ ଭକ୍ଷଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବଡ଼ ସତର୍କବାଣୀ। 5. ସାତ୍ୱିକ ଭୋଜନର ଗୁରୁତ୍ୱ। ଆମର ଶରୀର ଏକ ମନ୍ଦିର। ଏହି ମନ୍ଦିରରେ ପବିତ୍ର ଖାଦ୍ୟ ଅର୍ପଣ କରିବା ଉଚିତ। ବିବାହରେ ଯଦି ଶାଗ, ଅନ୍ନ, ଡାଲି ଏବଂ ଫଳ ଭଳି ସାତ୍ୱିକ ଖାଦ୍ୟ ପରଷାଯାଏ, ତେବେ ତାହାଦ୍ୱାରା ଅତିଥିମାନଙ୍କର ମନ ଶାନ୍ତ ରହେ ଏବଂ ଶରୀର ସୁସ୍ଥ ରହେ। ଭାଗବତ ଅନୁସାରେ ଯେମିତି ଅନ୍ନ ସେମିତି ମନ। ମାଂସାହାର ଦ୍ୱାରା ମଣିଷ ମଧ୍ୟରେ ତାମସିକ ଗୁଣ, କ୍ରୋଧ, ଅହଙ୍କାର, ଅଳସ୍ୟ ବୃଦ୍ଧି ପାଏ, ଯାହା ଶେଷରେ ତାକୁ ନର୍କଗାମୀ କରେ। ଉପସଂହାର। ବିବାହ ଘରେ ଛେଳି ମାଂସ ଖାଇବା ଦ୍ୱାରା ମଣିଷ କେବଳ ପାପ ଅର୍ଜନ କରେ ନାହିଁ, ବରଂ ନିଜର ସୁଖ ଓ ଶାନ୍ତିକୁ ମଧ୍ୟ ହରାଇ ବସେ। ଭାଗବତ କଥାର ସାରକଥା ହେଉଛି ଅହିଂସା ପରମୋ ଧର୍ମଃ। ଭଗବାନଙ୍କୁ ଭଲ ପାଉଥିବା ବ୍ୟକ୍ତି କେବେ ବି ତାଙ୍କର ସୃଷ୍ଟିକୁ ହତ୍ୟା କରି ଖାଇପାରେ ନାହିଁ। ଯଦି ଆମେ ଜୀବନରେ ସୁଖୀ ହେବାକୁ ଚାହୁଁ ଏବଂ ଭଗବାନଙ୍କ କୃପା ପାଇବାକୁ ଚାହୁଁ, ତେବେ ଶୁଭ କାର୍ଯ୍ୟରେ ହିଂସାରୁ ଦୂରେଇ ରହିବା ଉଚିତ। ମନେ ରଖନ୍ତୁ, ଜୀବନ ଦେବାର କ୍ଷମତା ଆମର ନାହିଁ, ତେଣୁ ଜୀବନ ନେବାର ଅଧିକାର ମଧ୍ୟ ଆମର ନାହିଁ। ସବୁ ଜୀବଙ୍କୁ ଭଗବାନଙ୍କ ସନ୍ତାନ ମନେକରି ସମ୍ମାନ ଦେବା ହିଁ ପ୍ରକୃତ ଧର୍ମ।